ଏ ମାଟିର ଇତିହାସ କହେ ପରାଧୀନ ଭାରତର କଥା। ବର୍ବର ଇଂରେଜ ଶାସକର ଆମ ଲୋକଙ୍କ ଉପରେ ମନ ଇଚ୍ଛା ଅତ୍ୟାଚାର। ପ୍ରତିବାଦ କଲେ ପିଠିରେ ଚାବୁକର ପ୍ରହାର। ମଣିଷଟାଏ ପଶୁ ସହିତ ଯୋଚା ହୋଇ ହଳ କରିବ, ନହେଲେ ଘଣା ଟାଣିବ, ନ ପାରିଲେ ପିଠି ଫାଟିବ ଚାବୁକ ପ୍ରହାରରେ। ନିରୀହ ଆଦିବାସୀଙ୍କ ଉପରେ ଅସହ୍ୟ ଜୁଲମ। ବଞ୍ଚିବା ପାଇଁ ଜଙ୍ଗଲରୁ କାଠ କାଟିଲେ ଚାବୁକ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ ନ କରିଲେ ଚାବୁକ। ଚାବୁକ ମାଡ଼ ଖାଇ ଲହୁ ଲୁହାଣ ହୋଇଯାଆନ୍ତି ନିରୀହ ଆଦିବାସୀ। କିଏ ତାଙ୍କୁ ରକ୍ଷା କରିବ ଏ ଦାରୁଣ ଯନ୍ତ୍ରଣା? କିଏ ପ୍ରତିବାଦ କରିବ ଇଂରେଜ ଶାସକର ଏ ପ୍ରକାରର ପଶୁତ୍ୱ ଆଚରଣକୁ? ଅମ୍ଳାନ ସୂର୍ଯ୍ୟର ତେଜଦୀପ୍ତ ଆଭା ନେଇ ମୁଣ୍ଡା ସମ୍ପ୍ରଦାୟରେ ଜନ୍ମ ନେଲା ବାଳକଟିଏ, ନାଁ ତାର ବିର୍ସା। ଭାରତୀୟ ଉପମହାଦେଶର ହୃଦୟରେ ଜଣେ ନାୟକଙ୍କ କାହାଣୀ ରହିଛି, ଯାହାର ସାହସିକତା ଏବଂ ବଳିଦାନକୁ ଇତିହାସ ପୃଷ୍ଠାରେ ଅଣଦେଖା କରାଯାଇଛି। ଭାରତରେ ବ୍ରିଟିଶ ଶାସନ ବିରୋଧରେ ଲଢ଼ୁଥିବା ଏବଂ ତାଙ୍କ ଲୋକଙ୍କ ପାଇଁ ପ୍ରତିରୋଧର ପ୍ରତୀକ ପାଲଟିଥିବା ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କୁ ଭେଟନ୍ତୁ। 1875 ମସିହାରେ ଛୋଟନାଗପୁରରେ ଜନ୍ମ ଗ୍ରହଣ କରିଥିବା ବିର୍ସା ମୁଣ୍ଡା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଯିଏ ଉପଦ୍ରବକାରୀ ଉପନିବେଶ ବ୍ୟବସ୍ଥାକୁ ବିରୋଧ କରିଥିଲେ ଏବଂ ତାଙ୍କ ଲୋକଙ୍କ ଅଧିକାର ପାଇଁ ଲଢ଼ିଥିଲେ। ସେ ତାଙ୍କ ନେତୃତ୍ୱରେ ଅନେକ ଆଦିବାସୀ ସମ୍ପ୍ରଦାୟକୁ ଏକତ୍ରିତ କରିଥିଲେ ଏବଂ ଏକ ବିଦ୍ରୋହର ନେତୃତ୍ୱ ନେଇଥିଲେ, ଯାହା ବ୍ରିଟିଶ ପ୍ରଶାସନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ବିର୍ସା ମୁଣ୍ଡା କେବଳ ଜଣେ ଆଦିବାସୀ ନାୟକ ନୁହନ୍ତି, ସେ ଭାରତର ସମସ୍ତ ଦଳିତ ସମ୍ପ୍ରଦାୟ ପାଇଁ ଆଶାର ପ୍ରତୀକ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାଧୀନତା ଏବଂ ସମ୍ମାନର ଅଧିକାର ଅଛି ଏବଂ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଥିପାଇଁ ଲଢ଼ିଥିଲେ। ଅନ୍ୟାୟ ବିରୁଦ୍ଧରେ ଉଠି ସେମାନଙ୍କ ଅଧିକାର ପାଇଁ ଲଢ଼ିବାକୁ ସେ ଅଗଣିତ ଲୋକଙ୍କୁ ପ୍ରେରଣା ଦେଇଥିଲେ। ବିର୍ସା ମୁଣ୍ଡା ଧାର୍ମିକ ମୂଲ୍ୟବୋଧ ଏବଂ ପରମ୍ପରାର ଜଣେ ଦୃଢ଼ ବିଶ୍ୱାସୀ ଥିଲେ ଏବଂ ବ୍ରିଟିଶ ଉପନିବେଶକ ବ୍ୟବସ୍ଥାର ଜଣେ ସମାଲୋଚକ ଥିଲେ। ସେ ମୁଣ୍ଡା ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିଥିଲେ ଏବଂ ଦଳିତ ବ୍ରିଟିଶ ଶାସନ ବିରୁଦ୍ଧରେ ଏକଜୁଟ ହେବାକୁ ଅନୁରୋଧ କରିଥିଲେ। ସେ ବ୍ରିଟିଶ ଏବଂ ସେମାନଙ୍କ ଏଜେଣ୍ଡାମାନଙ୍କ ଦ୍ୱାରା ଲୋକମାନଙ୍କ ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ବିଶେଷ ଭାବରେ ମୁଣ୍ଡା ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବାକୁ ବିରୋଧ କରୁଥିଲେ। ସ୍ୱାଧୀନତା ଉପରେ ବିର୍ସା ମୁଣ୍ଡାଙ୍କ ବାର୍ତ୍ତା ମୁଣ୍ଡା ଲୋକଙ୍କୁ ବହୁତ ପ୍ରଭାବ ପକାଇଥିଲା ଏବଂ ସେ ଆଦିବାସୀମାନଙ୍କ ପାଇଁ ପ୍ରତୀକ ପାଲଟି ଯାଇଥିଲେ। ବ୍ରିଟିଶ ରାଜଙ୍କ ବିରୋଧରେ ବିର୍ସା ମୁଣ୍ଡାଙ୍କ ବିଦ୍ରୋହ ତୀବ୍ର ପ୍ରତିରୋଧ କରାଯାଇଥିଲା। ତାଙ୍କୁ 1895 ମସିହାରେ ରାଞ୍ଚି ଜେଲରେ ଗିରଫ କରାଯାଇ ରଖାଯାଇଥିଲା। ମୁକ୍ତ ହେବା ପରେ ସେ ବ୍ରିଟିଶ ଶାସନ ବିରୋଧରେ କହିବା ସହ ସ୍ୱାଧୀନତା ତଥା ସ୍ୱାଧୀନତାର ବାର୍ତ୍ତା ବିସ୍ତାର କରିଥିଲେ। ତାଙ୍କର ଆନ୍ଦୋଳନ ଗତିଶୀଳ ହେଲା। 1899 ମସିହାରେ ମୁଣ୍ଡା ଜନଜାତି ବ୍ରିଟିଶ ରାଜଙ୍କ ବିରୋଧରେ ଉଲଗୁଲାନ ବିଦ୍ରୋହ ଆରମ୍ଭ କଲେ। ଶେଷରେ ବ୍ରିଟିଶମାନେ ଏହି ବିଦ୍ରୋହକୁ ବନ୍ଦ କରିଦେଲେ, କିନ୍ତୁ ବିର୍ସା ମୁଣ୍ଡାଙ୍କ ସ୍ୱାଧୀନତା ଏବଂ ସ୍ୱାଧୀନତାର ବାର୍ତ୍ତା ଆଦିବାସୀଙ୍କ ମଧ୍ୟରେ ବ୍ୟାପି ଯାଇଥିଲା। ବିର୍ସା ମୁଣ୍ଡାଙ୍କ ବାର୍ତ୍ତା ଆଜି ଗୀତ, କବିତା ଏବଂ ସ୍ଲୋଗାନ ଆକାରରେ ବଞ୍ଚି ରହିଛି, ଯାହା ମୁଣ୍ଡା ଲୋକଙ୍କ ଦ୍ୱାରା ପାଳନ କରାଯାଏ। ସେ ସ୍ୱାଧୀନତାର ଏକ ସମ୍ମାନଜନକ ପ୍ରତୀକ ଏବଂ ତାଙ୍କ ଜୀବନ ଭାରତର ଅନେକ ଆଦିବାସୀ ସମ୍ପ୍ରଦାୟ ପାଇଁ ପ୍ରେରଣା ପାଲଟିଛି। ଆଜି ବି ତାଙ୍କର ସ୍ୱାଧୀନତାର ବାର୍ତ୍ତା ସମଗ୍ର ଭାରତବର୍ଷର ଆଦିବାସୀମାନଙ୍କୁ ଏକତ୍ରିତ କରି ରଖିଛି। ତାଙ୍କୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବରେ ସ୍ମରଣ କରାଯାଇଛି, ଯିଏ ବ୍ରିଟିଶ ରାଜଙ୍କ ବିରୋଧରେ ଆଦିବାସୀ ଅଧିକାର ଏବଂ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ।